से चेक सार्टा कस लगुच रे काल जोड़ा भल लगुच से बाइक पसंद सब। नमस्कार जय जगन्नाथ स्वागत करुँ गोटे नुआ ब्लॉग को। आज महानवमी काली महाअष्टमी मंगलपुर बुलाबुली है। आज महानवमी आज दिन में बुलाबुली करने इच्छा है तो चंदन नोट कहला कि जीवा गोटे भल जगह अच्छी कौटी ना आम बरी रे जाजपुर बरी रे गोटे भल जगह अच्छी साई मंदिर। मुझे जाइनी सी भी केवे जाइनी बट से शुणी से जगह विषय भल मंदिर टे नुआटे तो चंदन अच्छी मो सहित चंदन जीवा जीवा गोटे भल जगह देखिया केमती लगुच आज बुली भल लगुच ना पाग अच्छी कि बढ़िया बुलिया पाग पूरा माइंड फ्रेश है भाई कहला माने सैला माइंड फ्रेश आगुरी बोधे भिजिट करूँ ना बरी फरी से जो जगह ना शुणी एटा आम कॉलेज छक बर्तमान आम कॉलेज छक पाखापाखि हो गलुनी। प्रवास साइड पर नई पानी गीत गाना एपट साइड अधिक पानी बरी माउंट बजार एटा हाट बाट सब चलती बजार भिड़ अच्छी बहुत भी चंदन कुमार आम रास्ता आगू आग बजार हाट फाट सब इठी गोटे कि नई बही जाइए ना तो मुझे जानी आउ नई कूले कूले बढ़िया काशतंडी फुल सब फुटी बढ़िया देखा गाई गोरु सब भी नई कूले चलुंट आउ पाखापाखि अल्प बाट रहा साई बाबा मंदिर पाखापाखि पहुँचापी आउ 4 किलोमीटर भाई रहा जहाँ आम लोकेशन नहीं देखुचु बहुत बाट पवन दौर चंदन ना गाड़ी चल होनी एत जोर पवन फाइनाली आसी चंदन आम पहुँची गले तू जो आनीचु आमको नुआ जगह गोटे बुले साई मंदिर बरी मंदिर चंदन तो फ्रेंड्स आज गोटे नुआ जगह को आम आसचु बहुत बड़ सुंदर साई बाबा मंदिर टे कौन भोग भोग आनिया चल चंदन फास्ट भोग फोग टी आनिया तापर जाइन जो कथा चंदन आज भोग फोग करियो केते टका गोलाप फूल केते टका गोटा भाई 20 टका क्या सब बड़े देखा गोलाप फूल बढ़िया ना पेड़ा यहाँ लड्डू हो मिसई दे दियो हाँ भाई आमर कौन भोग फोग आनल
ଚନ୍ଦନ କ'ଣ ରଖିଛି ଦେଖା ଟିକେ ଗୋଲାପ ଫୁଲ 2ଟା ଦୀପ 2ଟା ଯାହା ହଉ ଚନ୍ଦନ ଆଜି ପୁରା ସାଇବାବାଙ୍କ ଗୋଲାପ ଫୁଲ ଚନ୍ଦନ ତାର ଆମର ଆଗେ ଆଗେ ଚାଲିଛି ଗୋଟେ ବଢ଼ିଆ ଜାଗା ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଛି ଦୀପ ଲଗେଇବା ବର୍ତ୍ତମାନ ଚନ୍ଦନ ଦୀପ ଲଗାଉଛି ତାପରେ ମୁଁ ବି ଦୀପ ଲଗେଇବି ପବନ ବହୁତ ଜୋର ହଉଛି ଦୀପ ଭଲସେ ଲାଗୁନି ବର୍ଷା ବି ଆସିଲାଣି ବର୍ତ୍ତମାନ ଆମେ ଠାକୁର ଦର୍ଶନ ସାରିଲୁ ବହୁତ ବଢ଼ିଆ ସ୍ଥାନଟି ମାନେ ବହୁତ ଶାନ୍ତି ଲାଗୁଛି ଏଠି ଖାସ କରି ମୁଁ ଚନ୍ଦନକୁ ଧନ୍ୟବାଦ ଦେବି ଯେ ଗୋଟେ ବଢ଼ିଆ ଜାଗାକୁ ଆଣିଲା ବଢ଼ିଆ ଲାଗୁଛି ଆପଣମାନେ ବି ଯଦି ଆସୁଛନ୍ତି ବରି ତାହେଲେ ଏଇ ଜାଗାକୁ ଆସନ୍ତୁ ସାଇ ମନ୍ଦିର ଆଉ ଚନ୍ଦନ ଠାକୁର ଆମର ଦର୍ଶନ ଯାଉ ଆଳତି ସମୟରେ ଆମେ ଆସିଛୁ ମାନେ ବହୁତ ବଢ଼ିଆ ସମୟରେ ଆସିଛୁ ନା ଚନ୍ଦନ ଠାକୁରଙ୍କ ଆଳତି ଦେଖିଲୁ ତା ସହିତ ଭୋଗ ବି ଆମର ଭଲ ହେଲା ଦୀପ ଫିପ ଜାଳିଲୁ ଆଉ କ୍ଲାଇମେଟ୍ କ'ଣ କହିବୁ କ୍ଲାଇମେଟ୍ ତ ଆଜି କ୍ଲାଉଡ଼ି ଅଛି ମାନେ ବଢ଼ିଆ ପାଗଟେ ବି ଦେଇଛି ଆଉ ବର୍ତ୍ତମାନ ଆମେ ଟିକେ ଭଲସେ ବୁଲିବା ମନ୍ଦିରର ବେଢ଼ା ଚାରିପଟେ ଯେହେତୁ ଭିତରେ ମୋବାଇଲ ଆଲାଉ ନାହିଁ ତ ବାହାରେ ଚାରିପଟେ ଯାହା ସବୁ ଅଛି ବଢ଼ିଆ ମାନେ ବହୁତ ସୁନ୍ଦର ଜାଗା ବି ଆପଣମାନେ ଯଦି ବୁଲିବାକୁ ଆସିବେ ତାହେଲେ ଆପଣମାନେ ଦେଖିବେ ବହୁତ ବଢ଼ିଆ ଜାଗା ବାହାରେ ବହୁତ ଜୋର ବର୍ଷା ହେଉଛି ସେଥିପାଇଁ ଆମେ ଆସି ଗୋଟେ ସାଇଡ଼ରେ ଗୋଟେ ଭଲ ଜାଗା ଛିଡ଼ା ହେଇଛୁ ବର୍ଷା ଚନ୍ଦନ ଛାଡ଼ିବ ନା ବର୍ଷାଟା ହେଲା ଆମେ ବର୍ତ୍ତମାନ ଗୋଟେ ଜାଗାରେ ଛିଡ଼ା ହେଇଯାଇଛୁ ମନ୍ଦିରର ସାଇଡ଼ରେ ବଢ଼ିଆ ସବୁ ଫୁଲ ଗଛ ଲଗା ହେଇଛି ଫୁଲ କୁଣ୍ଡ ବର୍ଷା କମିଲା ଚନ୍ଦନ ଯିବା ଫଟୋ ଉଠେଇବୁ ଏଠି ବସିବା ପାଇଁ ବି ବଢ଼ିଆ ଜାଗା ଅଛି ଆଉ ସେପଟରେ ଗାର୍ଡ଼େନ୍ ସବୁ ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ଖାସ କରି ଅଛି ଏପଟରେ ମାନେ ସନ୍ଧ୍ୟାବେଳେ ଆସନ୍ତୁ ବା ସକାଳେ ଆସନ୍ତୁ ବହୁତ ବଢ଼ିଆ ଲାଗିବ ଏ ଜାଗାଟି ଆପଣମାନଙ୍କୁ ବହୁତ ସୁନ୍ଦର ଫୁଲ ଗଛ ସବୁ ଲଗା ହେଇଛି ଦେଖିପାରୁଥିବେ ସାଇଡ଼ରେ ଏପଟରେ ଏସବୁ ଗଛ ଗୁଡ଼ିକ ଅଛି ଏପଟରେ ସାଇଡ଼ରେ ବହୁତ ସାରା ଫୁଲ କୁଣ୍ଡ ମାନେ ଓଭରଅଲ୍ ମାନେ ଦର୍ଶନୀୟ ସ୍ଥାନ ଆଉ ଗୋଟେ ଶାନ୍ତିପୂର୍ଣ୍ଣ ସ୍ଥାନ ବଢ଼ିଆ ଲାଗିବ ଆପଣମାନେ ଆସନ୍ତୁ ବରି ଯେତେବେଳେ ଆସୁଛନ୍ତି ଏଇ ଜାଗାକୁ ଆସନ୍ତୁ ବଢ଼ିଆ ଲାଗିବ ତ ବର୍ଷା ଚନ୍ଦନ ହେଉଛି ବର୍ଷା ଆମେ ମାନୁନୁ ତଥାପି ଆମେ ବୁଲୁଛୁ ନା ସେ ଯାହା ହଉ ଠାକୁରଙ୍କର ଗୋଟେ ବଢ଼ିଆ ଜାଗା ସାଇ ମନ୍ଦିର ଆଉ ଚନ୍ଦନ କେମିତି ଲାଗିଲା ଆଜିର ଏଇ ଯେଉଁ ଟୁର୍ଟା ଆମର ଆଇ ଏମ୍ ଅନ୍ ଡିଭୋସନ୍ ଚନ୍ଦନ କହିଲେଣି ଆଇ ଏମ୍ ଅନ୍ ଡିଭୋସନ୍ ମାନେ ସେ ମାନେ ଭକ୍ତିରେ ବର୍ତ୍ତମାନ ପୁରା ପରିପୂର୍ଣ୍ଣ ଚନ୍ଦନକୁ ଆଉ କ'ଣ କହିବି ମାନେ ଯାହା ହଉ ଆମର ଦଶହରା ସମୟରେ ବୁଲାବୁଲି ଯିବା ଚନ୍ଦନ ଏବେ ଆମ ଦର୍ଶନ ସରିଲା ଏବେ ଆମେ ବାହାରିବା ବୁଲିବାଲିକି ଆସିଲୁ ବର୍ତ୍ତମାନ ଏଇଟା ହେଉଛି ଖରସ୍ରୋତା ବ୍ରିଜ୍ ବରୁଆ ଖରସ୍ରୋତା ବ୍ରିଜ୍ ପାଖରେ ଯେହେତୁ ପାଗ ବଢ଼ିଆ ଅଛି ବଢ଼ିଆ ଲାଗୁଛି ବୁଲିବା ପାଇଁ ଖାସ କରି ହାୱା ଦେଉଛି ଟିକେ ଟିକେ ଆଉ ସିନେରୀ ଭଲ ଲାଗୁଛି ଏଇ ନଈକୂଳରେ ତ ଫାଇନାଲି ଫ୍ରେଣ୍ଡସ୍ ଆମେ ଆସି ଘରେ ପହଞ୍ଚିଲୁ ବର୍ତ୍ତମାନ ସମୟ ବୋଧେ 5ଟା 5:30 ହେବ ଆଉ ପ୍ରବଳ ବର୍ଷା ମାନେ ଆମକୁ ପାଖାପାଖି 2 ଘଣ୍ଟା ଆମେ ଗୋଟେ ଜାଗାରେ ପୁରା ରହିଗଲୁ ଏତେ ଜୋର ବର୍ଷା ଆଉ ପବନ ତ ଯେମିତି ହେଉଥିଲା ମାନେ ବ୍ଲଗିଂ ବି ଭଲସେ କରିହେଲାନି ଆଉ କ'ଣ କହିବି ମୋବାଇଲ ସବୁ ଓଦା ହେଇଗଲା ଗାଡ଼ି ବି ଭଲସେ ଡ୍ରାଇଭ୍ କରିହେଲାନି ପବନ ଏତେ ଜୋର ଦେଉଥାଏ ବର୍ଷା ପବନ ଆଉ ଯାହା ହଉ ଯେମିତି ହଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି ଆପଣମାନେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବେ ତ ଆଜି ପାଇଁ ରହୁଛି ସାଙ୍ଗମାନେ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଆଉ ଦମଦାରିଆ ବ୍ଲଗ୍ରେ ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ରହୁଛି ନମସ୍କାର ଜୟ ଜଗନ୍ନାଥ।